କୋଭିଡ୍ କଟକଣା ମାନୁନାହାନ୍ତି ବ୍ୟବସାୟୀ, ଗ୍ରାହକ ମଧ୍ୟ ହେଉଛନ୍ତି ଅମାନିଆ। ବାଧ୍ୟ ହୋଇ କାର୍ଯ୍ୟାନୁଷ୍ଠାନ ନେଉଛି ପ୍ରଶାସନ। ଭୁବନେଶ୍ୱରରେ ଭିଏସ୍ଏସ୍ ନଗର ମାର୍କେଟକୁ ସିଲ୍ କରିଛି ବିଏମ୍ସି। ବିଏମ୍ସି ପକ୍ଷରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ମାର୍କେଟକୁ ସିଲ୍ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଗଣେଶ୍ୱର ହାଟ ବଣିକ ସଂଘ ସଭାପତି ଲକ୍ଷ୍ମଣ ସାହୁ। ସେ କହିଛନ୍ତି ବିଏମ୍ସି ନିଷ୍ପତ୍ତି ଅନୁସାରେ କେବଳ ରାସ୍ତାରେ ବସୁଥିବା ହାଟ ହିଁ ସିଲ୍ ହୋଇଛି। ସେ କଷ୍ଟମର ହୁଅନ୍ତୁ ଆଦର ବେପାରୀ ହୁଅନ୍ତୁ, ବେପାରୀ ଯେତେ ସଚେତନ କଲେ ମଧ୍ୟ କଷ୍ଟମର ଆଦୌ ବି ସଚେତନ ନାହାନ୍ତି। କଷ୍ଟମର ସଚେତନ ହେଲେ ମଧ୍ୟ ବେପାରୀମାନେ ଯଦି ଯାହାକୁ ଆମେ 6 ଫୁଟ ଜାଗା ଦେଇଛୁ, ସେ 12 ଫୁଟ 15 ଫୁଟ ମାରିକି ବସି ବେପାର କରୁଛନ୍ତି। ତେଣୁ କେହି ବି ଆଦୌ ଆଜ୍ଞା ସଚେତନ ନାହାନ୍ତି। ଏହି ଦୃଷ୍ଟିରୁ ବିଏମ୍ସି ସିଲ୍ କରୁଛି। ଅଲଗା ଜାଗାରେ ବା ହଉ କିମ୍ବା ଏଇଠି ହଉ, କେମିତି ବସେଇ ହେବ ଏବଂ ବିଏସ୍ଏନ୍ଏଲ୍ ଆର୍ସିଙ୍କର ସ୍ୱାର୍ଥ ଦୃଷ୍ଟିରୁ ପରିବାରଟା ନିହାତି ଆବଶ୍ୟକତା ଏବଂ ବେପାରୀମାନଙ୍କର ମଧ୍ୟ ଜୀବନ ଜୀବିକାର କଥା, ତେଣୁ ଏହା ବିଷୟରେ ନିଶ୍ଚିନ୍ତ ଭାବରେ ପୁନର୍ବିଚାର କରିବ ବୋଲି ବିଏମ୍ସି କର୍ତ୍ତୃପକ୍ଷ ଆମକୁ ନିର୍ଦ୍ଦେଶ ଦେଇଛି।